Hello my dear friends, welcome to Mamata's Magical Life. Friends, ଆଜିର ଭିଡ଼ିଓରେ ଆମେ ଶିଖିବା ଯେ ଆମ ଜୀବନରେ କର୍ମ କିଭଳି ଭାବରେ ପ୍ରଭାବ ପକାଏ, କାରଣ ଆମେ ଯେଉଁ କର୍ମ କରୁ ତା ଅନୁସାରେ ଆମେ ଫଳ ପାଇଥାଉ। ଆମେ ଏଇ ଜନ୍ମରେ କର୍ମ କରିଛେ, ବହୁତ ଭଲ କର୍ମ କରିଛେ ବୋଲି ଚିନ୍ତା କରୁଛେ ଯଦି, ତେବେ ତାହା ବି ଆମେ ହେଉଛି କରିଥିବା କର୍ମ ଅନୁସାରେ ଫଳ ପାଇବା। ତେବେ ବେଳେବେଳେ ଆମେ ବହୁତ ଉଚ୍ଚ କର୍ମ କଲେ ମଧ୍ୟ କାହିଁକି ଆମ ଲାଇଫରେ ଖରାପ ହୁଏ, ତାର କାରଣ କ'ଣ? ଏବେ ଗୋଟେ ଜଷ୍ଟ ଡିସ୍କସନ୍ ହେଉଥିଲା ଯେ ସେ ବ୍ୟକ୍ତି ଓମ୍ ଶାନ୍ତି ଦୀକ୍ଷା ନେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଦାନ ଧର୍ମ, ସମସ୍ତଙ୍କୁ ଭଲ ବ୍ୟବହାର, ଭଲ ଚିନ୍ତାଧାରା, ତାଙ୍କର ବହୁତ ସୁନ୍ଦର ଚିନ୍ତାଧାରା, କଥା ସବୁବେଳେ ସରଳ, ସବୁ ତାଙ୍କର ବ୍ୟବହାରରେ ସମସ୍ତେ ବହୁତ ଖୁସି। ଆଉ ତାଙ୍କୁ ହିଁ କୁହନ୍ତି ଜଣେ ଆଧ୍ୟାତ୍ମିକ ବୋଲି। ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ, ଇଭିନ୍ ଏବେ ଆମେ ବି ଦେଖିଛୁ, ବହୁତ ଭଲ କହନ୍ତି। କିନ୍ତୁ ସେ ବ୍ୟକ୍ତି ଜଣକ ବାରମ୍ବାର ଅପରେସନ୍, ଶେଷ ଜୀବନ ତାଙ୍କର ବହୁତ କମ୍ ଏଜ୍ରେ କ୍ୟାନ୍ସରରେ ବି ହେଉଛି ଗଲା। ତେବେ ଏମିତି କାରଣ କାହିଁକି ହେଇଥାଏ? ଆମେ ଜାଣୁ ଏଇ ଜନ୍ମରେ ଆମେ ବହୁତ ଭଲ କରିଛୁ, ଲୋକ ବି କହୁଛନ୍ତି, କିନ୍ତୁ ଆମେ ଏଇ ଯେଉଁ ଫଳଟା ଭୋଗୁ କାହିଁକି? ତାର କାରଣ ହେଲା ଆମେ କୌଣସି ଜନ୍ମରେ ଆମେ ବହୁତ ଖରାପ କର୍ମ କରିଛେ, କିମ୍ବା ଭଲ ବଡ଼ ବଡ଼ କର୍ମ କଲେ ମଧ୍ୟ ଆମ ଭାବନା ଆଉ ଚିନ୍ତାରେ ଆମେ ବହୁତ ଖରାପ ହିଁ କରିଛେ, ଯାହାର ରେଜଲ୍ଟ ଏବେ ମିଳୁଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନିଆଯାଇପାରେ, ଜଷ୍ଟ ଏଇଟା ଗୋଟେ ଷ୍ଟୋରି ଯେ ଦୁଇ ଜଣ ଥିଲେ ହେଉଛି ଶିକ୍ଷକ, ସେମାନେ ଗୋଟିଏ ବିଦ୍ୟାଳୟରେ ଚାକିରି କରନ୍ତି। ଜଣେ କିନ୍ତୁ ଟିକେ ତାର ଫାଇନାନ୍ସିଆଲ ଅସୁବିଧା ବହୁତ, ଆଉ ହେଉଛି ଜଣେ ବହୁତ ଧନୀ। ତାର ପିନ୍ଧା ଲଗା, ତାର କଥାବାର୍ତ୍ତା, ତାର ଚାଲିଚଳନ, ସମସ୍ତଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ବହୁତ ଅଧିକା ସେ ଧନୀ ବ୍ୟକ୍ତିତ୍ୱର। କିନ୍ତୁ ଗରିବ ଟିଚରଟି କ'ଣ କରେ, ତାର କଥା ବହୁତ ମଧୁର ଆଉ ସବୁବେଳେ ପଜିଟିଭରେ ରହେ। ସେ କ'ଣ କରେ, ଯେତିକି ତାର ଆବଶ୍ୟକ ମୁତାବକ ସେ ସାହାଯ୍ୟ କରିବାକୁ ଚେଷ୍ଟା କରେ। ଯଦି ସେ ଆର୍ଥିକ ନ କରିପାରିବ, ମାନସିକ ଭାବରେ ସାହାଯ୍ୟ କରେ। ଯଦି କିଛି କର୍ମରେ ହେବ, କର୍ମରେ ସାହାଯ୍ୟ କରେ। କିନ୍ତୁ ଦୁଇ ଜଣ ଯାକ ଯେତେବେଳେ ହେଉଛି ଡେଥ୍ ହେଇଗଲା, ଜଣକୁ ମିଳିଲା ବହୁତ ପୁଣ୍ୟ, ଜଣକୁ ମିଳିଲା ବହୁତ ନର୍କ। କାରଣ କ'ଣ ନା, ଯିଏ ଗରିବ ସିଏ ବହୁତ ପୁଣ୍ୟ ପାଇଁ ବହୁତ ସୁନ୍ଦର ଭାବରେ ଆଉ ଗୋଟିଏ ଜନ୍ମ ନେଲା ଆଉ ତା ଲାଇଫଟି ବହୁତ ସୁନ୍ଦର ହେଲା। ଯିଏ ହେଉଛି ଧନୀ ଶିକ୍ଷକ ଥିଲା, ସିଏ ହେଉଛି କାହିଁକି ନର୍କ ଭୋଗିଲା? ଆଉ ସିଏ ବି ପ୍ରଶ୍ନ କଲା ଭଗବାନଙ୍କୁ, ମୁଁ ତ ଏତେ ବଡ଼ ବଡ଼ କର୍ମ କରିଛି ଆଉ ଏ ବ୍ୟକ୍ତି ତୁଳନାରେ ମୋତେ କାହିଁକି ଏଭଳି କର୍ମ ମିଳୁଛି? ସେଇଠି ଭଗବାନ ବୁଝେଇଲେ, ତୁ ଯେତେବେଳେ କର୍ମ କରୁଥିଲୁ କିମ୍ବା କାହାକୁ ସାହାଯ୍ୟ କରୁଥିଲୁ, ତୋର ସେଇଟା ଥିଲା ଯେ ତୋ ପପୁଲାରିଟି ବଢ଼ିବା ପାଇଁ, ତୁ ଫେମସ୍ ହେବା ପାଇଁ। କିନ୍ତୁ ତୋ ମନ ଭିତରେ ଅନେକ କିଛି ଚାଲୁଥିଲା ଯେ ମୁଁ କେମିତି ହେଉଛି ସମସ୍ତଙ୍କଠୁ ପ୍ରିୟ ପାତ୍ର ହେବି। କିନ୍ତୁ ତୋର ସେ ବ୍ୟକ୍ତି ଭିତରେ କିଛି ଚେଞ୍ଜେସ୍ ନଥିଲା ଯେ ଅନ୍ୟକୁ ସାହାଯ୍ୟ କଲେ ସେ ଲୋକଟି ସଫଳ ହେବ, ସେ ଲୋକର ଉନ୍ନତି ହେବ। ଏଇ ଗରିବ ଶିକ୍ଷକ କ'ଣ କରେ, ତା ପାଖେ ଆର୍ଥିକ ଅବସ୍ଥା ତୁମ ଭଳି ନଥାଇପାରେ, କିନ୍ତୁ ସେ ଯାହାକୁ ଯେଉଁ କର୍ମ ଯେଉଁ ସାହାଯ୍ୟ କରେ, ସବୁବେଳେ ଈଶ୍ୱରଙ୍କୁ ସାଥ ନେଇକି ଏ ବ୍ୟକ୍ତିର ଭଲ ହଉ, ମୁଁ କ'ଣ ଆ ପାଇଁ କରିପାରିବି ଚିନ୍ତା କରେ। ତାର ଯେଉଁ ସୁଚିନ୍ତା, ସୁଭାବନା, ମନୋବୃତ୍ତି ଅନ୍ୟମାନଙ୍କ ପାଇଁ, ତାକୁ ହିଁ ହେଉଛି ଏଇଟା ବହୁତ ପୁଣ୍ୟକୁ ବହୁଗୁଣିତ କଲା। ତେଣୁ ଏଇ ଛୋଟ କାହାଣୀରୁ ଆମେ କ'ଣ ବୁଝିବା ଯେ ଆମେ ଯେଉଁ କର୍ମ କରୁଛେ, ସେତେବେଳେ ଆମେ ଚିନ୍ତା କରିବା ଆମେ ଅନ୍ୟ ପାଇଁ କରୁଛେ ଦାନ ଧର୍ମ, କାହାକୁ କିଛି ଦେଇ ଦେଉଛେ, କୌଣସି ମନ୍ଦିରକୁ ଯାଇକି ଦେଉଛେ, କିନ୍ତୁ ଆମେ ଯେଉଁ କର୍ମ କରୁଛେ, ଆମେ ସେ କର୍ମ କରେଇଲା ଭିତରେ ଆମର କ'ଣ ରହୁଛି କି ସତ୍ ଚିନ୍ତା, ସତ୍ ଭାବନା? ଯାହାକୁ ଆମେ ଦେଉଛେ କରୁଛେ, ସେ ବ୍ୟକ୍ତି ପାଇଁ ରହୁଛି କି ଈଶ୍ୱରଙ୍କ ଆମେ ଡାକୁଛେ କି ତାର ମଙ୍ଗଳ ହଉ, କି ଆମ କର୍ମରେ ରହୁଛି କି ସେ ବ୍ୟକ୍ତି ସଫଳତା ପାଉ? ଆମର ସେଥିରେ ଇଗୋ ରହୁଛି କି ଆମର ସେ ବ୍ୟକ୍ତି ପାଇଁକା ପ୍ରକୃତରେ ସାହାଯ୍ୟ ମନୋବୃତ୍ତି ସହ ଈଶ୍ୱରଙ୍କୁ ଆମେ କାମ ମାନେ ମଙ୍ଗଳ କାମନା କରୁଛେ? ସେଇଟାକୁ ଆମେ ଚେକ୍ କରିବା ଦରକାର। ଯେତେ ବଡ଼ କର୍ମ କରନା କାହିଁକି, ଯଦି ଆମ ଭାବନାରେ ବହୁତ ଖରାପ ରହିଲା, ତେବେ ସେ କର୍ମର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ବେଳେବେଳେ କୁହାଯାଏ ଯେ ଆମେ କହୁଛେ ଏ ବ୍ୟକ୍ତି ସାଧାରଣ ଥିଲା, କେମିତି ମୁଖ୍ୟମନ୍ତ୍ରୀ ହେଇଗଲା? କାରଣ ସିଏ କେଉଁ ଜନ୍ମରେ ଭଲ କର୍ମ କରିଛି। ଆମେ ଯଦି ଆମର ମୁଖ୍ୟମନ୍ତ୍ରୀଙ୍କ କଥା ଭାବିବା, ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଏ ବ୍ୟକ୍ତି କେମିତି ମୁଖ୍ୟମନ୍ତ୍ରୀ ହେଲା, ମନ୍ତ୍ରୀ ହେଲା, ଯାହାର ନାଁ କେହି ଜାଣିନଥିଲେ। କାରଣ ସିଏ ତାର ଭାବନାରେ, ଚିନ୍ତାରେ କେଉଁ ଜନ୍ମରେ ଭଲ କର୍ମ କରିଛି, ଯେଉଁ ଜନ୍ମର ହେଉଛି ରେଜଲ୍ଟ ଏଇ ଜନ୍ମରେ ସେ ପାଇଲେ। ତେଣୁ ସେମିତି ଆମ ଚିନ୍ତା ଭାବନାରେ ଆମେ ଭଲ କର୍ମ କରିବା, ତେଣିକି ଆମେ ଯାହା ସାହାଯ୍ୟ କରୁଛେ ସେ ଛୋଟ ହେଇଥାଉ ପାରୁ, କିଛି ଅସୁବିଧା ନାହିଁ। ତେଣୁ କର୍ମ ଜଗି ରଖି କରିବା ଉଚିତ। ଏଇଥିରୁ ଆମେ ଶିଖିଲେ କ'ଣ? ଆମେ ବଡ଼ ବଡ଼ କର୍ମ କରିବା ଅପେକ୍ଷା ଯଦି ପଜିଟିଭ ଚିନ୍ତାଧାରା ରଖି, ଈଶ୍ୱରଙ୍କ ମଙ୍ଗଳ କାମନା କରି, ଆମ ଭିତରେ ଦୟା କରୁଣାର ମନୋଭାବ ରଖି ଆମେ ଯଦି କାହାକୁ ହେଲ୍ପ କଲେ, ତାହେଲେ ସେଇଟା ବହୁତ ବଡ଼ ବଡ଼ ମାନେ ଦାନୀଙ୍କ ଠାରୁ ବି ବଡ଼ ବଡ଼ ପୁଣ୍ୟ କମେଇବାରେ ସାହାଯ୍ୟ କରେ। ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡସ୍, ଆମେ ବୁଝିବା ଯେ ଆମେ ଯେକୌଣସି କାମ କରିବା, ସାଧାରଣ କାହାକୁ ଯଦି ଆମେ ଜ୍ୱର ହେଇଛି, ସାମାନ୍ୟ ପତ୍ରଟି ନେଇକି ଦେଇଦେଲେ, ଆକୁ ହେଉଛି ବାଟିକି ପିଇଦେଲେ ତୋର ଭଲ ହେବ, ଆଉ ତା ପାଇଁ ଆମେ ଭଗବାନଙ୍କୁ ଡାକିବା ପ୍ରଭୁ ଏଇଟା ତାର କମିଯାଉ, ତେବେ ଜଣେ ମେଡ଼ିକାଲ ପାଇଁ ପଇସା ଦେଇଦେବା ଠାରୁ ଆହୁରି ବହୁତ ବଡ଼ କାମ କଲେ। କାରଣ ଆପଣ ପ୍ରକୃତି ସହିତ ଜଡ଼ିତ ହେଲେ, ଭଗବାନଙ୍କୁ ଡାକିଲେ, ଆଉ ସେ ବ୍ୟକ୍ତିକୁ ଆଣିକି ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦେଲେ। ସେଥିପାଇଁ କର୍ମ ହେଉଛି ଆମର ହେଉଛି ପ୍ରତି ଜନ୍ମର ଫଳ ଅଟେ। ତେଣୁ କର୍ମ ଯାହା କରନ୍ତୁ, ଆପଣ ଭାବନା ବହୁତ ଭଲ ରଖନ୍ତୁ, ସୁଚିନ୍ତା ରଖନ୍ତୁ, ଆଉ ତା ଭିତରେ ଦୟା, କ୍ଷମା, କରୁଣାର ମନୋବୃତ୍ତି ରଖନ୍ତୁ, ଈଶ୍ୱରଙ୍କୁ ଆପଣ ଯୋଡ଼ନ୍ତୁ। ଏଇ ତିନୋଟି ଚାରୋଟି କାମକୁ ଯଦି ଆପଣ ପ୍ରତିଦିନ ଜୀବନରେ ଆପଣେଇବେ, ତେବେ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଜୀବନର ଯେଉଁ ଲକ୍ଷ୍ୟ, ଯେଉଁ ପୃଥିବୀକୁ ଆସିଛନ୍ତି ଯେଉଁ କାମ କରିବା ପାଇଁ, ଆଉ ସେଥିରେ ଆପଣ 100% ସଫଳ ହେବେ। ଆଉ ଆପଣଙ୍କ ଲାଇଫ୍ ହେଉଛି ପ୍ରତି ଜନ୍ମରେ କ'ଣ ହେବ ନା ହେଉଛି ସେଇଟା ହେଉଛି ପ୍ୟୁରିଫାଏ ହେଇଯିବ। ଆପଣ ଏଇ ଜନ୍ମରେ ଏଇ ରୋଲ୍ କରିବାକୁ ଆସିଛନ୍ତି, ତା ପର ଜନ୍ମରେ ଆପଣଙ୍କୁ ଭଗବାନ ଆଉ କିଛି ଅଧିକା ଭଲ କରିବା ପାଇଁ ପୁଣି ପୁନର୍ବାର ଛାଡ଼ିବେ। ଏଇ ଜନ୍ମରେ ଖରାପ କରିଛନ୍ତି, କିନ୍ତୁ ତାଠୁ ଆଉ ବହୁତ ଆପଣ ନର୍କ ଭୋଗିବା ପାଇଁ ପୁଣି ଥରେ ଆସିବେ। ତେଣୁ ଆମ ଯେହେତୁ ମଣିଷ ଜୀବନଟା ବହୁତ କ୍ଷଣସ୍ଥାୟୀ, ଆଉ ଆମେ କମ୍ ଦିନ ପାଇଁ ଆସିଛେ, ଆଜି ଅଛେ କାଲି ଜୀବନ ପଳେଇବ। ତେଣୁ ଯେତିକି ଦିନ ଆସିଛେ ପୃଥିବୀରେ ଖୁସିରେ ରହିବା, ଖୁସି ବାଣ୍ଟିବା, ଆଉ ଆମେ ହେଉଛି ସମସ୍ତଙ୍କ ପାଇଁ ଚିନ୍ତାଧାରା ଭାବନା ବହୁତ ଭଲ ରଖିବା। ଆମେ କାହାକୁ ହେଲ୍ପ କରିବା ନ କରିବା ଡଜ୍ not matter, କିନ୍ତୁ ଆମେ ହେଉଛି ସେ ବ୍ୟକ୍ତି ପାଇଁ ଆମ ମନ ଭିତରେ ଯଦି ଶୁଭ ଇଚ୍ଛା ଆଉ ଭଗବାନଙ୍କ ପାଖରେ ପ୍ରେୟାର କରିବା, ସିଏ ବି ହେଉଛି ଗୋଟେ ପ୍ରକାର ହେଉଛି ଆମର ସାହାଯ୍ୟ ଆଉ ଭଲ କର୍ମ। ତେଣୁ ଆଜିର ଟପିକ୍ ଥିଲା ଆମେ କର୍ମ ମାଧ୍ୟମରେ ଆମ ଜୀବନକୁ କେମିତି ସୁଖମୟ କରିପାରିବା। ଆଉ ବେଳେବେଳେ ଦେଖନ୍ତୁ, ଆପଣଙ୍କ ପଡ଼ିଶା ଘର ଲୋକ ବିଲକୁଲ କମ୍ ରୋଜଗାର ଥିବ, କିନ୍ତୁ ବହୁତ ହସ ଖୁସିରେ ଚଳୁଥିବେ। ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବ, ଆପଣ କିନ୍ତୁ ବହୁତ ଟେନସନ୍ ରହୁଥିବେ। ତାର କାରଣ ହେଲା କର୍ମର ଫଳ। ତେଣୁ ଆଜି ପାଇଁ ଏତିକି। ଆମେ ଆଉ କିଛି ଷ୍ଟୋରି ନେଇ ଏହାର ଡିଟେଲ୍ସରେ ବୁଝିବା। Thank you so much. ନମସ୍କାର।